କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ କରିବେ ବାତ୍ୟା ପ୍ରଭାବିତ ଅଞ୍ଚଳର ଅଧ୍ୟୟନ। ଗସ୍ତ ପୂର୍ବରୁ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ କଲେ ସମୀକ୍ଷା। ଏପଟେ ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ୟସ୍ ଖୋଲିଦେଲା ମୁଣ୍ଡ ଉପରେ ପକ୍କା ଘରର ଗୁମର, ପଲିଥିନ ତଳେ ଖୋଲା ଆକାଶରେ ବିତୁଛି ବାତ୍ୟା ବିପନ୍ନଙ୍କ ଜୀବନ। ନିକଟରେ କେନ୍ଦ୍ର ମଞ୍ଜୁର କରିଥିବା 8 ଲକ୍ଷରୁ ଅଧିକ ପକ୍କା ଘର ଆବଣ୍ଟନରେ ବାତ୍ୟା ଅଞ୍ଚଳକୁ ଦିଆଯିବ କି ପ୍ରାଥମିକତା? ଯୋଗ୍ୟ ହିତାଧିକାରୀ ନା ଦଳୀୟ ଆଧାରରେ ହେବ ବଣ୍ଟନ? ଚର୍ଚ୍ଚାରେ ଦୁଇ ଓଡ଼ିଆ ପୁଅ, ୟସ୍ ମୁକାବିଲାର ହିରୋ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଉଭୟଙ୍କ ସଠିକ୍ ଆକଳନ ଓ ବିପର୍ଯ୍ୟୟ ପରିଚାଳନା ପାଇଁ ରକ୍ଷା ହୋଇଛି ଧନଜୀବନ। ସବୁ ମହଲରୁ ମିଳିଛି ସାବାସି। ବାତ୍ୟା ଚାଲିଗଲା, ଏବେ ବନ୍ୟା ଭୟ। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। ଯାଜପୁରରେ ଗାଁରେ ପଶିଲା ବନ୍ୟା ପାଣି। ଭଦ୍ରକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାରାଦ୍ୱୀପରେ ସଂକଟରେ 300 ମତ୍ସ୍ୟଜୀବୀ ପରିବାର। ବିବାଦରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ଜିଲ୍ଲାରେ ଜଳବନ୍ଦୀରେ ହଜାର ହଜାର ପରିବାର। ହେଲେ ଜିଲ୍ଲାପାଳ କହୁଛନ୍ତି ଜଳବନ୍ଦୀ ହୋଇନି କୌଣସି ଅଞ୍ଚଳ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଦୁର୍ଦ୍ଦଶା ବୁଝିଲା ଆର୍ଗସ୍। ଟିକାକରଣ ବିରୋଧରେ ଅପପ୍ରଚାରର ଦୃଢ଼ ପ୍ରତିବାଦ କଲା ନୀତି ଆୟୋଗ। ତଥ୍ୟ ଆଧାରରେ ରଖିଲେ 7 ପ୍ରଶ୍ନର ଉତ୍ତର। ବିଦେଶରୁ ଟିକା କିଣିବା ପାଇଁ 2020 ମଧ୍ୟଭାଗରୁ ହିଁ କେନ୍ଦ୍ର ସରକାର କରିଥିଲେ ପ୍ରସ୍ତୁତି। ବରଗଡ଼ରେ ବାତ୍ୟାର ପ୍ରଭାବ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହେବାକୁ ବସିଛି ଫସଲ। ଏକର ଏକର ଜମିରେ ପାଣି ପଶି ଗଜା ହେଉଛି ଧାନ, ଚିନ୍ତାରେ ଚାଷୀ। ଏବଂ ଦକ୍ଷିଣ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଭଞ୍ଜନଗରରୁ ଆସ୍କା NH 157 ପ୍ରଶସ୍ତିକରଣ ପାଇଁ 87 କୋଟି 77 ଲକ୍ଷ ଟଙ୍କା ମଞ୍ଜୁର। ମୋଦି ଓ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର।